ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଓଡ଼ିଶା ସରକାର ସାଧାରଣ ଜନତାଙ୍କ ପାଇଁ ନୂତନ ଆଇନ ଲାଗୁ କରିଛନ୍ତି, ଯେଉଁଥିରେ କି ସାଧାରଣ ଜନତା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିପାରିବେ ନାହିଁ, କିନ୍ତୁ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିପାରିବେ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ତଳେ ଦିଆଯାଇଥିବା ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ କେଉଁଭଳି ଭାବରେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ପୋଲିସର ଗାଡ଼ିକୁ ଟ୍ରାଫିକ୍ ନିୟମ ଭାଙ୍ଗି ଗାଡ଼ି ଚାଳନା କରୁଛନ୍ତି, ଯଦି ଏହି ଜାଗାରେ ଜଣେ ସାଧାରଣ ମଣିଷ ଗାଡ଼ିର କୌଣସି ନିଜର କିଛି ଅତ୍ୟାବଶ୍ୟକୀୟ କାମ ପାଇଁ ଯଦି ରଙ୍ଗ ରୁଟ୍ରେ ଯାଏ ତ ତାକୁ 10,000ରୁ 5,000 ଯାଏଁ ଫାଇନ୍ ଦିଆଯାଏ। କିନ୍ତୁ ଏଠି ସରକାରୀ ଗାଡ଼ି ହୋଇଥିବାରୁ ସେ ଗାଡ଼ି ରଙ୍ଗ ରୁଟ୍ରେ ଗଲା ପରେ ବି କୌଣସି ଫାଇନ୍ ନାହିଁ, ପ୍ରଦାୟ ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଓଡ଼ିଶା ସରକାର ନିଜେ ଟ୍ରାଫିକ୍ ପୋଲିସକୁ ଜଣାଇଛନ୍ତି ନା ଟ୍ରାଫିକ୍ ପୋଲିସ ମାନେ ସେମାନଙ୍କ ସରକାରୀ ଚାକିରି କରିଥିବାରୁ ସେମାନଙ୍କର ପଦବୀର ଖରାପ ବ୍ୟବହାର କରୁଛନ୍ତି? ସାଧାରଣ ଜନତାଙ୍କୁ ମୋର ଗୋଟିଏ ପ୍ରଶ୍ନ, ଏଠି ସାଧାରଣ ଜନତା ମୂକ ପାଲଟିଛନ୍ତି ନା ସରକାରୀ ବାବୁମାନେ ନିଜ ପଦବୀର ଖରାପ ବ୍ୟବହାର କରୁଛନ୍ତି? ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଯେକୌଣସି ଭିଡ଼ିଓ ବନାଉଛି, ସେଥିରେ ମୁଁ ଲୋକଙ୍କୁ ଜାଗୃତ ପାଇଁ ଭିଡ଼ିଓ ବନାଉଛି। ଯଦି ମୋର ଭିଡ଼ିଓରେ କାହାକୁ କଷ୍ଟ ଲାଗିଥାଏ, ତାହେଲେ ମୋତେ କ୍ଷମା କରିବେ। ରହୁଛି। ଜୟ ଶ୍ରୀରାମ, ଜୟ ଗୋମାତା।